ବହୁତ ଦିନ ତଳେ ତିନି ଟାଇନି ବୋଲି ଗୋଟେ ଛୁଆଟେ ଥିଲା ତମରିମାନଙ୍କ ପରି, କିନ୍ତୁ ତାର ଆଉ ଟିକେ ବଡ଼ ଗୋଟେ ଭାଇ ଥିଲା, ତାଠୁ ଆଉ ଗୋଟେ ବଡ଼ ଆଉ ଗୋଟେ ଭାଇ ଥିଲା। ସେମାନେ ତିନି ଭାଇ, ଆଉ ତାଙ୍କ ମାଆ ଯେତେବେଳେ ଘରେ କାମ କରନ୍ତି ସବୁବେଳେ ସେମାନଙ୍କୁ କହନ୍ତି, ଏଇ ଦେଖ ପିଲାମାନେ ତମେ ଏଇ ଘର ପାଖରେ ଯେଉଁ ଅଗଣା ଅଛି ସେଇଠି ଖେଳୁଥିବ, ଆଉ ଏପଟ ସାଇଡ଼ରେ ଯେତିକି ଜାଗା ଅଛି ଆମ ବାଡ଼ି ପଛପଟେ ସେଇଠି ଖେଳିବ, କିନ୍ତୁ ଦୂରକୁ ସେଇ ଜଙ୍ଗଲକୁ ଯିବନି। କ'ଣ ପାଇଁ ଜାଣିଛ? ଜେଜେମା କହିଛନ୍ତି ସେ ଜଙ୍ଗଲରେ ଗୋଟେ ବୁଢ଼ୀ ଅସୁରୁଣୀ ଅଛି, ବୁଝିଲ, ସେ ପିଲାମାନଙ୍କୁ ରକ୍ତ ଦେଖିଲେ ଖାଇଯାଏ, ତେଣୁ ଜମା ସେପଟକୁ ଯିବନି। ଏମିତି ତାଙ୍କ ମା' ସବୁଦିନ କହୁଥାନ୍ତି ମନେ ପକାଇ ଦେବା ପାଇଁ, ପିଲାମାନେ ଖେଳୁ ଖେଳୁ କାଳେ ଜଙ୍ଗଲ ଆଡ଼କୁ ପଳେଇବେ ବୋଲି, କିନ୍ତୁ ପିଲାମାନେ ଯାଆନ୍ତିନି। ସେମାନେ ତିନିଜଣ ଯାକ ଘର ବାହାରେ ଖେଳୁଥାନ୍ତି। ଦିନେ କ'ଣ ହେଇଛି, ତାଙ୍କ ମା' ଯେତେବେଳେ ବଜାରକୁ ଯାଇଥିଲେ ସଉଦା ଆଣିବା ପାଇଁ, ପିଲାମାନେ ଭାବିଲେ ଜଙ୍ଗଲରେ କ'ଣ ଅଛି, ସବୁବେଳେ ଖାଲି ମନା କରୁଛନ୍ତି, ଚାଲ ଟିକେ ଦେଖିକି ଆସିବା, ଚାଲ ଟିକେ ବୁଲି ଆସିବା, ଆମେ ତ ତିନିଜଣ ଅଛନ୍ତି, କ'ଣ ହେଇଯାଉଛି। ସେଠୁ ତିନିଜଣ ଯାକ ଜଙ୍ଗଲ ଆଡ଼େ ପଳେଇଲେ। ଆଉ କିଏ କିଏ ଗଲେ ନା, ତିନି ଟାଇନି, ତା ଆଉ ବଡ଼ ଭାଇ ଆଉ ତା ଉପର ଭାଇ, ତିନି ଭାଇ ଯାକ ଗଲେ। ତିନି ଭାଇ ଯାକ ଜଙ୍ଗଲ ଭିତରେ ଯାଇ ତାଙ୍କୁ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଗଛ, କେତେ ଭଳିକି ଭଳି ଜାତିର ଫୁଲ ଫୁଟିଛି, ଆଉ କେତେ ପ୍ରକାର ଫଳ ଅଛି ତାକୁ ବି ସବୁ ତୋଳିକି ଖାଇଲେ, ପକ୍ଷୀମାନଙ୍କୁ ସବୁ ଦେଖିଲେ। ଏମିତି ଦେଖି ଖେଳି ଖେଳି ଦେଖିଲା ବେଳକୁ ସୂର୍ଯ୍ୟାସ୍ତ ସମୟ ହେଇଗଲା, ଧୀରେ ଧୀରେ ଅନ୍ଧାର ହେଇଗଲା। ସେମାନେ କହିଲେ ଚାଲ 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 ଘରକୁ ପଳେଇବା, ମାମା ରାଗିବ। ଘରକୁ ଯିବାକୁ ଯେତେବେଳେ ଦେଖିଲେ, ଆରେ କେଉଁ ବାଟଟା ଆମର ବାଟ, ଏଇଟା ଏଇ ବାଟରେ ଟିକେ ଗଲେ, ଆରେ ନା ଏଇଟା ଆମ ଘରକୁ ବାଟ ନୁହେଁ, ଏଇ ବାଟଟା ବୋଧେ ଟିକେ ବାଟ ଗଲେ, କହିଲେ ନା ଏଇଟା ବି ବାଟ ନୁହଁ, ଏଇ ବାଟଟା କି, ଏଇ ବାଟଟା ବୋଧେ ଆମ ଘରକୁ, ଆରେ ଏଇଟା ବି ନୁହଁ, ଓ ଘରକୁ ରାସ୍ତା ଭୁଲିଗଲେ ତିନି ଟାଇନି। ସେଠୁ ସମସ୍ତେ ତିନି ଭାଇ ଯାକ ବହୁତ କାନ୍ଦିଲେ। ତାପରେ ତିନି ଟାଇନି କହିଲା, ନା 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 କାନ୍ଦନି, ପୁରା ରାତି ହେଇଗଲାଣି। ସେ କ'ଣ କଲା, ଗୋଟେ ଗଛ ଉପରକୁ ଚଢ଼ିଗଲା, ଚଢ଼ିକି ଦେଖିଲା, କହିଲା ଭାଇ ଏଇ ଦୂରରୁ ଗୋଟେ ଘରେ ଟିକେ ଆଲୁଅ ଜଳୁଥିବାର ଦିଶୁଛି, ଚାଲ ସେଇପଟେ ଯିବା, କାହାର ଗୋଟେ ଘର ଅଛି ତାଙ୍କୁ ପଚାରିବା, ଆଉ ସିଏ ଆମ ଘରକୁ ରାସ୍ତା ବତେଇ ଦେବେ। ଏମିତି ଯେତେବେଳେ କହିଲେ, ତିନିଜଣ ଯାକ ସେଇ ଯେଉଁ ଦୂରରେ ଗୋଟେ ଘରେ ଆଲୁଅ ଜଳୁଥିଲା ସେଇ ଘରକୁ ଗଲେ। ନକ୍ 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 ନକ୍, ସେ କବାଟ ଖୋଲିଲା ଜଣେ ବୁଢ଼ୀ ଲୋକଟେ, ପିଲାମାନେ ତମେମାନେ ଆସ, ସେମାନେ ଭାରି ଖୁସି ହେଲେ। ଯାହା ହଉ ଏ ଆଣ୍ଟି ତାଙ୍କୁ ଡାକୁଛନ୍ତି, ଡାକିକି ଘର ଭିତରକୁ ନେଉଛନ୍ତି, ଆଉ ତାକୁ କହିଲେ ଆଚ୍ଛୁ ତମେମାନେ ତ ବହୁତ ଭୋକ ହେଇଥିବ, ତମକୁ ସବୁ ଖାଇବ କ'ଣ ସବୁ ଆସ। ତାଙ୍କୁ ଖାଇବାକୁ ଦେଲେ, ତିନିଜଣ ଯାକ ପେଟ ଭର୍ତ୍ତି କରି ଖାଇଲେ, କିନ୍ତୁ ସେମାନେ ଜାଣିନାହାନ୍ତି ସେ ଥିଲା ସେଇ ବୁଢ଼ୀ ଅସୁରୁଣୀ, ଯାହା ପାଖକୁ ଯିବା ପାଇଁ ତାଙ୍କ ଜେଜେମା ମନା କରିଥିଲା। ଖାଇସାରିଲା ପରେ ସେମାନେ କହିଲେ, ଆଣ୍ଟି ଆଜି ଆମେ ଏଠି ଶୋଇଯିବୁ ରାତିରେ, ଆମେ ତ ରାସ୍ତା ପାଉନୁ ଆମ ଘରକୁ, କାଲି ସକାଳେ ପଳେଇବୁ। ସେ ବୁଢ଼ୀ କହିଲେ ହଁ ହଁ ଚାଲ, ବଢ଼ିଆ ବିଛଣା ବିଛେଇ ଦେବି, ଶୋଇବ, ଚାଲ ଚାଲ। ତାଙ୍କୁ ଶୋଇବା ଘରକୁ ନେଇଗଲା। ବୁଢ଼ୀ ଅଶୁଣୀ ଚାହୁଁଥିଲା କି ସେମାନେ ଶୋଇପଡ଼ିଲେ ତାଙ୍କୁ ବନ୍ଦୀ କରିଦେବ, ବନ୍ଦୀ କରିଦେଇକି ତାପରେ ତାଙ୍କୁ କାଟିକି ତାଙ୍କ ମାଂସରୁ ସବୁ ରକ୍ତ ନେଇକି ସବୁ ଖାଇବ। କିନ୍ତୁ ଏ କଥା କେହି ଜାଣିନାହାନ୍ତି, ସମସ୍ତେ ଶୋଇବା ପାଇଁ ଗଲେ। ତାପରେ ବୁଢ଼ୀ ଅଶୁରୁଣୀ କ'ଣ କଲା, ତାର ବଡ଼ ଛୁରୀ ବାହାର କରିକି ତାକୁ ଧାର କରିବାରେ ଲାଗିଲା। ତିନି ଟାଇନିକୁ ନିଦ ହୋଇନି, ତା ମାମା ପାଖରେ ନ ଶୋଇଲେ ତାକୁ ନିଦ ହୁଏନି, ଭାଇ ଦୁଇ ଜଣ ଶୋଇଯାଇଛନ୍ତି, ତିନି ଟାଇନି ଶୋଇନି। ତାକୁ ଶୁଣା ହେଲା କ'ଣ, ଛୁରୀ କ'ଣ ଧାଡ଼ କରୁଛି। ସେ ଭାବିଲା ଓ ଏଇଟା ବୋଧେ ସେଇ ବୁଢ଼ୀ ଅଶୁରୁଣୀ, ଯାହା କଥା ଆମ ଜେଜେମା କହୁଥିଲା ଆଉ ଆମ ମା' ମନା କରିଥିଲା ଏପଟେ ଯିବା ପାଇଁ, କ'ଣ କରିବ, ତାକୁ ଟିକେ ମନ କାନ୍ଦ କାନ୍ଦ ମାଡ଼ିଲା, କିନ୍ତୁ କାନ୍ଦୁଥିଲାନି ଜମା, ଚୁପଚାପ ଏମିତି ପଡ଼ିକି ରହିଲା। ତାପରେ ସେ ବୁଢ଼ୀ ଅଶୁଣୀ ଆସିଲା ଦେଖିବା ପାଇଁ ସବୁ ପିଲାମାନେ ଶୋଇଲେଣି କି ନା, ଶୋଇପାରିଛ, ଶୋଇପଡ଼ିଛ ତୁମେମାନେ, କିଏ ଚାହିଁଛ କିରେ। ସେଠୁ ତିନିଟା ନେଇଗଲେ, ମୁଁ ଚାହିଁଛି, ମୁଁ କୁନିଟା ଚାହିଁଛି, କିରେ ତୁ ଚାହିଁଛୁ କ'ଣ ପାଇଁ, ମୁଁ ଶୋଇବାକୁ ଗଲାବେଳେ ମାମା ସବୁବେଳେ ଆମ୍ଲେଟ୍ କରିକି ଦିଏ, ମୋତେ ଗୋଟେ ଆମ୍ଲେଟ୍ ନ ଖାଇଲେ ନିଦ ହେବନି, ହଉ ହଉ ମୁଁ ଆମ୍ଲେଟ୍ କରିକି ଆଣି ଦେଉଛି। କହି ସେ ବୁଢ଼ୀ ଅଶୁଣୀ ଗଲା, ଗୋଟେ ଆମ୍ଲେଟ୍ ବନେଇକି ତାକୁ ଦେଲା, ଖାଇଦେଲା, ତିନି ଟାଇନ୍ ଖାଇଦେଲା। ତାପରେ କହିଲା ହଁ ଏଥର ଶୋଇପଡ଼, ପୁଣି ଗଲା ସିଏ ବସିକି କ'ଣ କଲା, ଛୁରୀକୁ ଧାର କରିବାରେ ଲାଗିଲା।
ତିନି ଟାଇନି ତଥାପି ନିଦ ହେଉନି। ପୁଣି ଟିକେ ସମୟ ପରେ ବୁଢ଼ୀ ଅଶୁଣି ଆସି ପଚାରିଲା, ଶୋଇ ପଡ଼ିଲାଣି ସବୁ? କିଏ ଚାହିଁଛି କିରେ? ମୁଁ ଚାହିଁଛି ସୁନିଟା। ଆରେ ତୋର ପୁଣି କ'ଣ ହେଲା? କ'ଣ ଦରକାର? ନା ମୁଁ ଶୋଇବା ପୂର୍ବରୁ ମାମା ମୋତେ ପପକର୍ଣ୍ଣ ବନେଇକି ଦିଏ, ପପକର୍ଣ୍ଣ ଖାଇଲେ ଯାଇ ନିଦ ହେବ। ତୁଟା ଦୁଷ୍ଟ, ହଉ ହଉ ପପକର୍ଣ୍ଣ ବନେଇକି ଆଣୁଛି। ବୁଢ଼ୀ ଗଲା ପପକର୍ଣ୍ଣ ବନେଇକି ଆଣିଲା। ପପକର୍ଣ୍ଣ ବନେଇକି ପୁଣି ଯେତେବେଳେ ଦେଲା, ସେ ଗପାଗପ ଗପାଗପ ଖାଇଦେଲା, ତାପରେ ଶୋଇବାକୁ ଚେଷ୍ଟା କଲା। ହଉ ହଉ ମୁଁ ଏତେରୁ ଶୋଇବି ଶୋଇବି ବୋଲି କହିକି ଶୋଇବାକୁ ଚେଷ୍ଟା କଲା। ବୁଢ଼ୀ ପୁଣି ଯେମିତି ଧାର କରିବା ଲାଗିଲା, ସେ ପୁଣି ଡରିକି ଏମିତି ଚାହିଁଛି କିରେ? କିଏ ଚାହିଁଛି କିରେ? ମୁଁ ଚାହିଁଛି କୁନିଟା, ତିନି ଟାଇନି। କାହିଁକି ପୁଣି କ'ଣ ଦରକାର ହେଲା ତୋର? ବୁଢ଼ୀ ପଚାରିଲା। ମୁଁ ଏତେ ପପକର୍ଣ୍ଣ ଖାଇଲି ମୋତେ ନିଦ ମାଡ଼ୁଛି, ନିଦ ମାଡ଼ୁଛି ଯେ ଏତେ ଶୋଷ ମାଡ଼ୁଛି, ଆଉ ମୁଁ ଶୋଇବା ପୂର୍ବରୁ ମୋ ମାମା ପାଖ କୂଅରୁ ଗୋଟେ ଛଣାରେ ପାଣି ଆଣେ, ମୁଁ ସେଇ ପାଣି ପିଇଲେ ଯାଇ ମୋତେ ନିଦ ହେବ। ଛଣାରୁ ପାଣି ଆଣିଲେ ଯାଇକି ନିଦ ହେବ? ଏଥର ବୁଢ଼ୀ ଗଲା ରୋଷେଇ ଘରୁ ଗୋଟେ ଛଣା ଦେଖିଛ, ମାମା ଯେମିତି ଛାଣନ୍ତି, ଛଣା ଧରିକି ବାଡ଼ିପଟ ଦୁଆର ଖୋଲିଲା, କୂଅ ଆଡ଼କୁ ଗଲା କୂଅରୁ ପାଣି ଆଣିବା ପାଇଁ। ଯେମିତି ସେ ଯାଇଛି ପାଣି ଆଣିବା ପାଇଁ, ତିନି ଟାଣି ତା ଭାଇମାନଙ୍କୁ ଡାକିଲା, ଉଠ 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 ଭାଇ ଭାଇ ଉଠ, ଏଇଟା ହେଉଛି ସେ ବୁଢ଼ୀ ଅଶୁଣୀ, ଚାଲ ପଳେଇବା ଚାଲ ପଳେଇବା। ଏମିତି ସେମାନେ କବାଟ ଖୋଲି ଦୌଡ଼ିକି ପଳେଇଲେ। ଆଉ ବୁଢ଼ୀ ଅଶୁଣୀ ସିଏ ତ ବୋକା, ଛଣାରେ କେଉଁ ପାଣି ରୁହେ, ପାଣି ଆଣିବାକୁ ଚେଷ୍ଟା କରୁ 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 ସକାଳ ହେଇଗଲା, ଆଉ ଆସି ଦେଖେ ତ ଘରେ କେହି ନାହାନ୍ତି। ଛୁଆମାନେ ପଳେଇଲେ, ସକାଳ ହେଲେ ତାଙ୍କ ଘରେ ପହଞ୍ଚିଗଲେ, ଆଉ ବୁଢ଼ୀ ଅଶୁଣୀ ମୁଣ୍ଡରେ ହାତ ଦେଇ ବସିଲା। କମ୍ ଟୁ ଆୱାର ଷ୍ଟୋରି ଲ୍ୟାଣ୍ଡ। ଆମ ଷ୍ଟୋରି ଯଦି ଭଲ ଲାଗୁଛି ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ। ବାଏ ବାଏ।